ସାଙ୍ଗମାନେ ମୁଁ ଗୋଟେ 4 ଚକିଆ ବାହନଟାକୁ ନେଇକି ଆସିଲି। ମୁଁ ତ ଶିଖି ନାହିଁ, ମୋରି ସାଙ୍ଗ ଯିଏ ସେ ଶିଖିଛି। ସେ ଗାଡ଼ିଟାକୁ ନେଇକି ଆସିଲା, ଗାଡ଼ିଟାକୁ ପାର୍କିଂରେ ଥୋଇଦେଲା, ସେ ତାର ପଳେଇଲା। ତାପରେ ମୁଁ ଭାରି ଆନନ୍ଦରେ ହାତଟାକୁ ଫୋଲ୍ଡ କରି ଗାଡ଼ି ଆଗରେ ଠିଆ ହେଇକି ଅଧା ଘଣ୍ଟା ଖଣ୍ଡେ ଖାଲି ଖୁସିରେ 32 ଦେଖେଇ ଗାଡ଼ିଟାକୁ ଖାଲି ଅନେଇକି ରହିଲି। ମୁଁ ତ କିନ୍ତୁ ଗାଡ଼ି ଶିଖି ନାହିଁ। ଘରକୁ ଆସିଲି, ରୁମ୍ରେ ଶୋଇଛି, ଫୋନ୍ ଅନ୍ କରୁଛି, ଦେଖୁଛି ଯେ ଭୁବନେଶ୍ୱରରେ କାର୍ ଆକ୍ସିଡେଣ୍ଟରେ 4 ଜଣଙ୍କର ସ୍ପଟ୍ ଡେଥ୍। ମୁଁ ତାପରେ ସାଙ୍ଗେ ସାଙ୍ଗେ ଭାବିଲି ଗାଡ଼ିଟା ଫେରେଇ ହେବାର କିଛି ପ୍ରୋସିଜିଓର ଅଛି କି ଆଉ। ତାପରେ ସେଇଠୁ 15 ଦିନ ଯାଏଁ ଗାଡ଼ି ଭିତରକୁ ମୁଁ ଗଲି, ଗାଡ଼ିଟାକୁ ଖାଲି ଅନ୍ କରିବି, ହର୍ନ ଥରେ ମାରିଦେବି, ସବୁଆଡ଼େ ଥରେ ହାତ ମାରିଦେବି, ଗୀତ ଟିକେ ବଜେଇଦେବି, ପୁଣି ଗାଡ଼ିଟାକୁ ବନ୍ଦ କରିକି ପୁଣି ଆସିକି ଘରେ ଶୋଇପଡ଼ିବି। ଏମିତି 15 ଦିନ ଖଣ୍ଡେ ମୋର ଚାଲିଲା। 16 ନମ୍ବର ଦିନ ମୋରି ଗୋଟେ ଝିଅ ସାଙ୍ଗଟେ ଅଛି, ସିଏ ଗାଡ଼ି ଶିଖିଛି, ତାର କାର୍ ଅଛି। ସିଏ ଆସିଲା, ଗାଡ଼ିଟା ଉପରେ ଚାବିଟା ଦେଲୁ କହିକି ପୁରା ମୋଡ଼ିକି ପୁରା ବୁଲେଇ କରି ଏପଟେ ନେଲା ସେପଟେ ନେଲା, ବୁଲେଇ ଆଣିକି ପୁରା ସାଙ୍ଗେ ସାଙ୍ଗେ ପାର୍କିଂରେ ପୁଣି ବୁସ୍କି ଥୋଇଦେଲା। ମୁଁ ଦେଖିକି କାଠ, ସିଏ ପଳେଇଲା। ମୁଁ ମନେ ମନେ ସେ ଦିନଟା ପୁରା ଭାବିଲି, ୟା ଦେହରେ 4 କେଜି ମାଉଁସ ନାହିଁ, ଇଏ ଗାଡ଼ି ଚଲେଇ ଦେଉଛି, ମୁଁ ଚଲେଇ ପାରିବି ନା। ତାପରେ ସେଦିନ ରାତି ଯାକ ମୁଁ ୟୁଟ୍ୟୁବ୍ ଦେଖିଲି ଗାଡ଼ି କେମିତି ଚଲା ହୁଏ, କିଛିଟା ଜ୍ଞାନ ପାଇଲି। ତାପର ଦିନ ସକାଳ 4:30ରେ ଉଠିଲି, ରାସ୍ତା ପୁରା ଖାଲି, ସବୁ ଯେଉଁଠି ଗୋଡ଼ ଥୋଇବା କଥା ଥୋଇଲି, କିଛି ହେଲେ ହ୍ୟାଣ୍ଡ ବ୍ରେକ୍ଟାକୁ ଟେକିଦେବି ବୋଲି ମୋ ମୁଣ୍ଡରେ ଖାଲି ଅଛି। ତାପରେ ଗୋଟେ ଗିଅର ପକେଇକି ଆରାମସେ ଧୀରେ ଧୀରେ ଚଲେଇଲି। ଚଲେଇ ଗୋଟେ ପଡ଼ିଆକୁ ଗଲି, ପାଖରେ ଅଛି, ସେ ପଡ଼ିଆରେ ଗୋଟେ ରାଉଣ୍ଡ ମାରିକି ଆଣିକି ପୁଣି ଥୋଇଦେଲି। ଏମିତି 5 ଦିନ ଖଣ୍ଡେ ମୁଁ ଖାଲି ସକାଳୁ ଉଠିବି, ଗାଡ଼ିଟାକୁ ଧୀରେ ଧୀରେ ଚଲେଇକି ଯିବି, ପଡ଼ିଆରେ ରାଉଣ୍ଡଟେ ମାରି ପୁଣି ଆଣିକି ଥୋଇଦେବି। କିନ୍ତୁ ମୋର ମାନେ ବେଶୀ ସ୍ପିଡ଼ରେ ଚଲେଇବାକୁ ଆଉ ମୋ ସାହସ ପାଉନାହିଁ। ଦିନେ କ'ଣ ହେଇଛି, ମୁଁ ଏମିତି ଗାଡ଼ି ସକାଳୁ ଚଲେଇକି ଆସିକି ଗାଡ଼ି ଠିକ୍ ପାର୍କିଂ କଲାବେଳକୁ ମୋରି ସାଙ୍ଗ, ସିଏ ମୋର ମାନେ ଆଉ ଗୋଟେ ସାଙ୍ଗ, ସିଏ ବି ଗାଡ଼ି ଶିଖିନାହିଁ, ସିଏ ଆସିକି ମୋ ରୁମ୍ ସାମ୍ନାରେ ଠିଆ ହେଇଛି। ସିଏ ମୋତେ ପଚାରେ, ଆରେ ସାଙ୍ଗ ତୁ କ'ଣ ଗାଡ଼ି ଶିଖିଗଲୁ? ମୁଁ କହିଲି, ଆରେ ଶିଖିଗଲୁ କ'ଣ, ମୁଁ ଆଗରୁ ଶିଖିଥିଲି, ଏବେ କିଣିଲି ନା ଆଉ। ସେ କହିଲେ, ଆଚ୍ଛା ଚାଲି ମୋତେ ଟିକେ ବୁଲେଇଦେବୁ। ମୁଁ ସେଇଠୁ ଦେଖିଲି, ମୁଁ ଏକୁଟିଆ କାହିଁକି ମରିବି, ସାଙ୍ଗ ମୁଁ କାହିଁକି ବନେଇଛି, ମୁଁ ବି ମଲେ ଇଏ ବି ମରିବ ବୋଲି ମୋ ସହ। କହିଲି ଚାଲ, ତାକୁ ବସେଇକି ମୁଁ ପୁରା NH ଉପରେ 60-70 ସ୍ପିଡ଼ରେ ପୁରା ଚଲେଇକି ଯେଉଁ ଥରେ ନେଇ ଆଇଲି, ମୁଁ ବି ଡରୁଛି, କିନ୍ତୁ ମୁଁ ଥରେ ତାକୁ ବସେଇକି ପୁରା ଗୋଟେ ଚଲେଇଦେଲି, 20-30 କିଲୋମିଟର ଚଲେଇ ଦେଇକି ଆଣି ଘରେ ଥୋଇଦେଲି। ସେ କିଛି ଜାଣିପାରିଲା ନାହିଁ। ସେଇ ଦିନଠୁ ମୋର କନଫିଡେନ୍ସ ବଢ଼ିଗଲା, ମୁଁ ଆଜି ଯାଏଁ ଗାଡ଼ି ଚଲାଉଛି, ଏବଂ ମୁଁ ତ କେତେ ଗାଡ଼ି ଚଲେଇଲିଣି। ତ ଏଇଥିରୁ ଗୋଟେ ଶିକ୍ଷା ମିଳୁଛି ଆମକୁ, ଯଦି ତୁମ ଉଦ୍ଦେଶ୍ୟ ଠିକ୍ ଅଛି, ମଣିଷ କିଛି ବି କରିଦେଇପାରିବ, କେବଳ ତାକୁ ତାର ପ୍ରଥମ ଷ୍ଟେପ୍ ନେବା ଦରକାର। ଆଉ ଯଦି ଉଦ୍ଦେଶ୍ୟ ଠିକ୍ ଅଛି, ଭଗବାନ ତୁମକୁ ଅନ୍ୟ ରାସ୍ତାରେ ଟାଣି ନେଇକି ପଳେଇବେ। ଯେମିତି ସେ ଝିଅ ସାଙ୍ଗ କେବେ ଆସେ ନାହିଁ, ସେଦିନ ଆଇଲା ଗାଡ଼ି ଚଲେଇଦେଲା। ଇଏ ସେଦିନ ସକାଳୁ ଆସିକି ମୋ ରୁମ୍ ଆଗରେ ଠିଆ ହେଇଛି। ଇଏ ସବୁଦିନ 9ଟାରେ ଉଠିବା ଲୋକ, 6ଟା ବେଳେ ଆସିକି ଠିଆ ହେଇଛି। ତାକୁ ମୁଁ ଧରିକି ଗଲି, ତା ପାଇଁ ଗାଡ଼ିଟାକୁ 80ରେ ଚଲେଇଦେଲି, 60ରେ ଚଲେଇଦେଲି। ତାପରେ ସେ ବି ଜାଣିନି ଆଜି, ସେ ଯଦି ଏ ଭିଡ଼ିଓଟା ଦେଖିଲା ମୋତେ ତ ଭୟ ସଦିବ। କଥାର ଗେଣ୍ଡୁଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।